ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଜିଡିଏସ୍ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଜିଡିଏସ୍ ଭାଇ ଭଉଣୀମାନଙ୍କର ଟ୍ରାନ୍ସଫର ବିଷୟରେ ଆଲୋଚନା କରିବା ଯେ କେତେ ବର୍ଷ ହେଲେ ସେମାନେ ଟ୍ରାନ୍ସଫର ଆବେଦନ କରିପାରିବେ ଏବଂ ଟ୍ରାନ୍ସଫର ଆବେଦନ କରିବା ପୂର୍ବରୁ ସେମାନଙ୍କୁ କ'ଣ କ'ଣ ଷ୍ଟେପ୍ କରିବାକୁ ପଡ଼ିବ ଏବଂ 2024 ସେପ୍ଟେମ୍ବର ପାଇଁ ଟ୍ରାନ୍ସଫର ପୋର୍ଟାଲଟି କେବେ ଓପନ୍ ହେବ। ତ ଆଜିର ଭିଡ଼ିଓଟି ଏ ସମସ୍ତ ଡିଟେଲ୍ସ ଉପରେ ରହିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ବିଭିନ୍ନ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଚାକିରିର ଗୋଟିଏ ବର୍ଷ କମ୍ପ୍ଲିଟ୍ ହୋଇଥାଏ ବା ସର୍ଭିସ୍ ପିରିୟଡ଼ ଆପଣଙ୍କର ଯଦି ଗୋଟିଏ ବର୍ଷ ଆପଣ ପୂରଣ କରୁଥାନ୍ତି, ତ ଆପଣମାନେ ଏହି ଟ୍ରାନ୍ସଫର ଆପ୍ଲାଏ ପାଇଁ ଇଲିଜିବଲ୍। ଅର୍ଥାତ୍ ନୋଟିଫିକେସନ୍ ବାହାରିବା ପୂର୍ବରୁ ଯଦି ଆପଣଙ୍କର ଚାକିରି ପିରିୟଡ଼ଟି ଆପଣ ଗୋଟିଏ ବର୍ଷ କମ୍ପ୍ଲିଟ୍ କରିଥାନ୍ତି, ତ ଆପଣମାନେ ଏହି ଟ୍ରାନ୍ସଫର ପାଇଁ ଇଲିଜିବଲ୍ ହୁଅନ୍ତି। ତ ଏଥିପାଇଁ ଆପଣଙ୍କୁ ଆଗତୁରା କିଛି ଷ୍ଟେପ୍ ନେବାକୁ ପଡ଼ିବ। ତ ଯେଉଁଥିରେ ଆପଣ ପ୍ରଥମେ ଆପଣଙ୍କୁ ନିଜ ଇନ୍ସପେକ୍ଟରଙ୍କ ମାଧ୍ୟମରେ ବା ଏଏସ୍ପିଙ୍କ ମାଧ୍ୟମରେ ଡିଭିଜନ ଅଫିସରେ ନିଜର ମୋବାଇଲ ନମ୍ବରଟି ଏବଂ ଇମେଲ୍ ଆଇଡ଼ିଟି ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଆପଣ ଆଇପିଙ୍କୁ ବା ଆପଣଙ୍କର ଯେଉଁ ଇନଚାର୍ଜ ହେଡ଼୍ ଯେଉଁ ରୁହନ୍ତି ଏଏସ୍ପି କିମ୍ବା ଆଇପି, ତାଙ୍କୁ ଏକ ଆପ୍ଲିକେସନ୍ ଫର୍ମାଟ୍ରେ ଟୁ ଦି ଆଇପିଓ ଡ୍ୟାସ୍ ସବ୍ ଡିଭିଜନ, ତ ସବଜେକ୍ଟ ରହିବ ମୋବାଇଲ ନମ୍ବର ଅପଡେସନ୍ ଫର୍ ଦି ଜିଡିଏସ୍ ଅନଲାଇନ୍ ଜିଡିଏସ୍ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ରୁଲ୍ 3। ତ ଏଇଟା ଆପଣମାନେ ଲେଖିକି ଆପଣଙ୍କର ସବଜେକ୍ଟରେ ଆପଣମାନେ ଏମିତି ଡେଟ୍ ଲେଖିଦେବେ ଏବଂ ଏମ୍ପ୍ଲୟ ଆଇଡ଼ି ଏତେ, ଆପଣ କେଉଁଠି ପ୍ରେଜେଣ୍ଟ ୱାର୍କିଂ କରୁଛନ୍ତି ଏବଂ ଡିଟେଲ୍ସ ଯାହା ଆପ୍ଲିକେସନ୍ ଲେଖିବା କଥା ଲେଖିଦେବେ। ତ ଆପଣମାନେ ଆଇପିଙ୍କ ଥ୍ରୁରେ ଆପଣ ଡିଭିଜନ ଅଫିସରେ ପ୍ରଥମେ ଅପଡେସନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର କାମ ସେତିକିରେ ସରିଗଲା। ତାପରେ ଯେତେବେଳେ ପୋର୍ଟାଲଟି ଆପଣ ଓପନ୍ ହେବ, ତ ଆପଣମାନେ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବେ ତାହେଲେ ଆପଣଙ୍କର ଆଇଡ଼ି ପାସୱାର୍ଡ଼ ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଗରୁ ଆଇଡ଼ି ଏବଂ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ତ ଆପଣମାନେ କେବଳ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତ ଏବେ ଆସନ୍ତୁ ଜାଣିବା ଏଇ 2024ର ସେପ୍ଟେମ୍ବର ପୋର୍ଟାଲଟି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ଓପନ୍ ହେବାକୁ ଯାଉଛି। ତ ଏଥିରେ ବେଶୀ କିଛି ଭ୍ୟାକେନ୍ସି ଆପଣମାନଙ୍କର ଆସିବାର ନାହିଁ, କାରଣ ଆପଣମାନେ ଜାଣିଛନ୍ତି ଯାହା ବି ଭ୍ୟାକେନ୍ସି ଥିଲା ଏଇ 2024ର ନୂଆ ଭ୍ୟାକେନ୍ସିରେ ଆପଣମାନଙ୍କର ସବୁ ଭ୍ୟାକେନ୍ସି ଶୋ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଭ୍ୟାକେନ୍ସି ବାହାରିବା ପରଠାରୁ ଯେଉଁ ଗୋଟିଏ ଦେଢ଼ ମାସ ଗ୍ୟାପ୍ ରହିଲା, ତ ସେତିକି ମଧ୍ୟରେ ତ ଆପଣମାନଙ୍କର ଯେଉଁମାନେ ଜବ୍ରୁ ଡିସଚାର୍ଜ ହୋଇଛନ୍ତି କିମ୍ବା ଜିଡିଏସ୍ ଚାକିରି ଛାଡ଼ି ଅଲଗା ଚାକିରିକୁ ଯାଇଛନ୍ତି କିମ୍ବା ଏଇ ଜିଡିଏସ୍ ଚାକିରିରୁ ଆପଣମାନଙ୍କର ପ୍ରମୋସନ୍ ହୋଇ ପୋଷ୍ଟମ୍ୟାନ୍, ମେଲଗାର୍ଡ଼, ଏମ୍ଟିଏସ୍ ଏମିତି ସବୁ ଜବ୍କୁ ଯାଇଛନ୍ତି। ତ ବର୍ତ୍ତମାନ ଆମର ପୋଷ୍ଟମ୍ୟାନ୍, ମେଲଗାର୍ଡ଼ର ଆପଣମାନଙ୍କର ଡିଟେଲ୍ସ ରେଜଲ୍ଟଟି ଆସିନାହିଁ। ତ ଆସିଲା ପରେ ମଧ୍ୟ এই ଭ୍ୟାକେନ୍ସିଟି ଅପଡ଼େଟ୍ ହୋଇସାରିଲା ପରେ ଆପଣଙ୍କର ଏଇ ପୋର୍ଟାଲଟି ମଧ୍ୟ ଖୋଲିପାରେ। ତ ଆପଣମାନଙ୍କୁ ଯେତେବେଳେ ବି ଆସିବ ମୁଁ ପ୍ରଥମେ ଅପଡ଼େଟ୍ ଦେବି। ତ ଆଶା କରାଯାଉଛି ଯେ ଏହି ରୁଲ୍ 3 ପୋର୍ଟାଲଟି ଆପଣମାନଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର ଖୋଲିଯିବ। ଡିଭିଜନ ଅଫିସରେ ମୋର ଜଣେ ସାର୍ଙ୍କର ଚିହ୍ନା ଅଛି, ତ ଯେଉଁମାନେ କି ଭ୍ୟାକେନ୍ସି ଅପଡ଼େସନ୍ର ଲିଷ୍ଟ ଦିଅନ୍ତି, ତ କେଉଁ ଡିଭିଜନରେ କେତେ ଭ୍ୟାକେନ୍ସି ଅଛି, ତ ସେ ସାର୍ଙ୍କୁ ମୁଁ ଆପଣମାନଙ୍କର ପଚାରିଥିଲି ଯେ ସାର୍ ଭ୍ୟାକେନ୍ସି ଅପଡ଼େସନ୍ ପାଇଁ କିଛି ଆପଣଙ୍କ ପାଇଁ ନୋଟିସ୍ ଆସିଛି କି? ତ ତାଙ୍କର କହିବା କଥା ଅନୁସାରେ ନା ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େସନ୍ ପାଇଁ ନୋଟିସ୍ ଆସିନାହିଁ। ତ ଏଇ ମାସ ଶେଷ ସୁଦ୍ଧା ଆସିବ ବୋଲି ସିଏ ବି ମଧ୍ୟ କହୁଛନ୍ତି, କିନ୍ତୁ କନଫର୍ମ ନୁହନ୍ତି। ତ ଆପଣମାନେ ଦେଖିପାରୁଥିବେ এই ମେସେଜଟାକୁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ପାଇଁ ଏଇଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ବାକି ରହିଛି। ତ ଆପଣ କେଉଁ କ୍ୟାଟାଗୋରୀରୁ କେଉଁ କ୍ୟାଟାଗୋରୀ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ବିପିଏମ୍ ଥିବେ ଆପଣ ଏବିପିଏମ୍ କ୍ୟାଟାଗୋରୀକି ଆପ୍ଲାଏ କରିପାରିବେ କି, ଏବଂ ଯଦି ଏବିପିଏମ୍ ଥିବେ ଆପଣ ତ ବିପିଏମ୍ କ୍ୟାଟାଗୋରୀକି ଆପଣମାନେ ଆପ୍ଲାଏ କରିପାରିବେ କି? ତ ଆପଣମାନେ ଜାଣିଥିବେ, ତ ଯେଉଁ ଫ୍ରେଶର ପିଲାମାନେ ଏବେ ନୂଆ କରି ନିଯୁକ୍ତି ପାଉଛନ୍ତି, ତ ସେମାନେ ସମସ୍ତଙ୍କର, ମୋର ମଧ୍ୟ, ତ ଆମ ସମସ୍ତଙ୍କର ଟିଆର୍ସି ଲେଭେଲ୍ 1 ଅର୍ଥାତ୍ ଆମମାନଙ୍କର ବେସିକ୍ ପେଟି ଆପଣ ଜାଣିଥିବେ, ଯେଉଁ ବିପିଏମ୍ ମାନଙ୍କର 12,000 ଏବଂ ଏବିପିଏମ୍ ଏବଂ ଡାକସେବଙ୍କର 10,000 ରହିଛି। ତ এই ଟିଆର୍ସି ଲେଭେଲ୍ ସମାନ ଥିଲେ ଆମେ ସମାନ ଟିଆର୍ସି ଲେଭେଲ୍କୁ ଆମେମାନେ ଆପ୍ଲାଏ କରିପାରିବା। ତ ଆପଣମାନେ ଜାଣିଥିବେ ପୂର୍ବରୁ ଆପଣଙ୍କ ଗାଁ ଗହଳି ଅଞ୍ଚଳରେ ବହୁତ ଏଜେଣ୍ଟ ବାଲା ବିପିଏମ୍ ଏବିପିଏମ୍ ଅଛନ୍ତି। ତ ସେମାନେ ସମସ୍ତଙ୍କର ଟିଆର୍ସି ହେଉଛି ଲେଭେଲ୍ 2, ଟିଆର୍ସି ଲେଭେଲ୍ 2 ସେମାନଙ୍କର। ତ ସେମାନଙ୍କର ଦରମା ସ୍ଲାବଟି ଆପଣଙ୍କର ବିପିଏମ୍ ହିସାବରେ 12,000 ପାଉଛନ୍ତି, କିନ୍ତୁ ସେମାନଙ୍କର ବିପିଏମ୍ ହିସାବରେ ବେସିକ୍ ପେଟି ଆପଣଙ୍କର 14,500 ରହିଛି ଏବଂ ଆପଣ ଏବିପିଏମ୍ ବା ଡାକସେବକ ହିସାବରେ ଯେଉଁ 10,000 ପାଉଛନ୍ତି, ତ ସେମାନଙ୍କର ବେସିକ୍ ପେ ରହିଛି 12,000। ତ ଆପଣମାନେ ସେଇ ଜାଗାକୁ କେମିତି ଆପ୍ଲାଏ କରିବେ? ତ ଆପଣ ବିପିଏମ୍ ଲେଭେଲ୍ 1ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ରେଶର ବିପିଏମ୍ ଲେଭେଲ୍ 1ରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯଦି ବିପିଏମ୍ ଲେଭେଲ୍ 2ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବିପିଏମ୍ ଲେଭେଲ୍ 2ରେ ଆପଣମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣ ଯେଉଁ କହିଲି ଏଜେଣ୍ଟ ବାଲା ଯେଉଁ ଥାଆନ୍ତି ବିପିଏମ୍, ତ ସେମାନେ ହେଲେ ପୁରୁଣା କାଳିଆ ଲୋକ। ତ ସେମାନଙ୍କର ସମସ୍ତଙ୍କର ଟିଆର୍ସି ଲେଭେଲ୍ 2 ଅର୍ଥାତ୍ ତାଙ୍କର 14,500 ସାଲାରୀ ବେସିକ୍ଟି। ତ ଆପଣମାନେ ସେଇ ଜାଗାକୁ ଆପ୍ଲାଏ କରିପାରିବେ। ତ ଆମେ ଯେତେ ବି ଅନଲାଇନ୍ ଏନଗେଜମେଣ୍ଟ ମାଧ୍ୟମରେ
ନିଯୁକ୍ତ ହୋଇଛେ ଏ 2018 ଠାରୁ। ତ ଆମ ସମସ୍ତଙ୍କର ଟିଆରସି ଲେବୁଲଟି ହେଲା 1। ତ ଆପଣମାନେ ଯଦି এই ବିପିଏମ୍ ଲେବୁଲ୍ 1ରୁ ଆପଣମାନେ ବିପିଏମ୍ ଲେବୁଲ୍ 1କୁ ଅର୍ଥାତ୍ ଫ୍ରେସର ବିପିଏମ୍ ମାନଙ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଚାହିଁଲେ ଏବିପିଏମ୍ ଲେବୁଲ୍ 2 ଯେଉଁମାନେ ଏଜେଣ୍ଟରେ ଲେବୁଲ୍ 2 ଅଛନ୍ତି ଏବିପିଏମ୍, ତ ସେମାନଙ୍କ ଜାଗାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ମୋ କଥାଟି ଆପଣମାନେ ବୁଝିପାରିଲେ ନାହିଁ, ତ ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କର ବିପିଏମ୍ ଲେବୁଲ୍ 1ରେ ଦରମା ଆପଣମାନଙ୍କର ରହିଛି 12,000 ବେସିକ୍ ପେ 12,000। ତ ଆପଣମାନେ ସେଇ ନୂଆ ବା ଫ୍ରେସର ପିଲାଙ୍କର ବିପିଏମ୍ ସହିତ ଆପଣମାନେ ଆପ୍ଲାଏ କରିପାରିବେ। 12,000 ସ୍ଲାବ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଏଜେଣ୍ଟ ଏବିପିଏମ୍ ରହିଛନ୍ତି ପୁରୁଣା କାଳିଆ ଲୋକ, ତ ସେମାନଙ୍କର ଜାଗାକୁ ଯଦି ଆପଣମାନେ ଫ୍ରେସର ବିପିଏମ୍ ହେଇଛନ୍ତି ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। କାରଣ ଆପଣଙ୍କର ଯେଉଁ ଟିଆରସି ଲେବୁଲଟି ଦୁଇ ଜଣଙ୍କର ସମାନ, ଅର୍ଥାତ୍ ଫ୍ରେସରର ବିପିଏମ୍ର ଟିଆରସି ଲେବୁଲ୍ ସହିତ ଆପଣମାନଙ୍କର ଏବିପିଏମ୍ ଲେବୁଲ୍ 2 ଯେଉଁ ଟିଆରସି ଲେବୁଲ୍ 2ର ଆପଣମାନଙ୍କର ଦରମା ସମାନ, ତ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେସର ବିପିଏମ୍କୁ ଏବଂ ଏବିପିଏମ୍ ଲେବୁଲ୍ 2କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯଦି ବିପିଏମ୍ ଲେବୁଲ୍ 2 ଅଛନ୍ତି ତାହେଲେ କେବଳ ସେଇ ବିପିଏମ୍ ଲେବୁଲ୍ 2କୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ତ ବହୁତ ସାରା ଜିଡିଏସ୍ ଫ୍ରେସର ଅଛନ୍ତି, ତ ଫ୍ରେସରମାନଙ୍କ ପାଇଁ ଏଇଟା ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯେଉଁ ଏବିପିଏମ୍ ମାନେ ଲେବୁଲ୍ 1ରେ ଅଛନ୍ତି, ତ ସେମାନେ କେବଳ ଏବିପିଏମ୍ ବା ଡାକସେବକ ଲେବୁଲ୍ 1କୁ ଆପ୍ଲାଏ କରିପାରିବେ। ତ ବିପିଏମ୍ ମାନେ ଦୁଇଟି କ୍ୟାଟାଗୋରୀ ପାଇଁ ଆପ୍ଲାଏ କରିପାରିବେ, ଏବିପିଏମ୍ ମାନେ କେବଳ ଗୋଟିଏ କ୍ୟାଟାଗୋରୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଏବିପିଏମ୍ ବା ଡାକସେବକ ଲେବୁଲ୍ 2 ହେଇଥିବେ, ତ ବର୍ତ୍ତମାନ ଆମର ଯେଉଁ ଫ୍ରେସର ବହୁତ ଅଛନ୍ତି, ତ ସେମାନେ ସମସ୍ତେ ଲେବୁଲ୍ 1। ତ ଲେବୁଲ୍ 2 ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ତ ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏବିପିଏମ୍ ଏବଂ ଡାକସେବକ ଲେବୁଲ୍ 2କୁ ତ ସେମ୍ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯଦି ଚାହିଁବେ, ତ ଏବିପିଏମ୍ର ଯେଉଁ ଲେବୁଲ୍ 2ର ଦରମା ରହୁଛି ଆପଣମାନଙ୍କର 12,000 ବେସିକ୍ ପେ। ତ 12,000ରେ ଆପଣମାନଙ୍କର ଫ୍ରେସର ବିପିଏମ୍ ଯେଉଁ ଅଛନ୍ତି ତାଙ୍କର ମଧ୍ୟ ବେସିକ୍ ପେଟି ରହିଛି 12,000। ତ ଆପଣମାନେ ଯଦି ଏଜେଣ୍ଟ ଏବିପିଏମ୍ ଅଛନ୍ତି, ତ ଆପଣମାନେ ଫ୍ରେସର ବିପିଏମ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଏବିପିଏମ୍ ଏବଂ ଡାକସେବକ ମାନେ ଅଛନ୍ତି, ତ ସେମାନେ ଯେଉଁମାନେ ଏବିପିଏମ୍ ବା ଡାକସେବକ ଅଛନ୍ତି, ତ ସେମାନେ ଆର୍ଏମ୍ଏସ୍କୁ ମଧ୍ୟ ଯାଇକି ଆରାମସେ କାମ କରିପାରିବେ। ଆର୍ଏମ୍ଏସ୍ ହେଲା ଆପଣଙ୍କର ରେଲୱେ ମେଲ୍ ସର୍ଭିସ୍। ତ ସେଠାରେ ମଧ୍ୟ ସେଇ 3 ଘଣ୍ଟା କିମ୍ବା 4 ଘଣ୍ଟା ତାଙ୍କୁ କାମ କରିବା ପାଇଁ ପଡ଼ିଥାଏ। ତ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଆସିନାହିଁ। ତ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ କେମିତି ଆପ୍ଲାଏ ନିଜ ମୋବାଇଲରେ କରିବେ, ତ ତା'ର ଏକ ଭିଡ଼ିଓ ମଧ୍ୟ ଆଣିବି। ତ ଆପ୍ଲାଏ କରିବା ବହୁତ ସହଜ ନିଜ ମୋବାଇଲରେ। ଥରେ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ପ୍ରଥମେ ଆପଣମାନଙ୍କର এই নোটিফিকেସনটি এই ଟ୍ରାନ୍ସଫର ନୋଟିଫିକେସନଟି ଆସିଲା ମାତ୍ରେ, ତ ପ୍ରଥମେ ଆପଣଙ୍କର କାମ ରହିବ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ଇନ୍ସପେକ୍ଟର କିମ୍ବା ଏଏସ୍ପିଙ୍କ ଥ୍ରୁରେ ଡିଭିଜନ ଅଫିସରେ ଆପଣମାନେ ଅପଡ଼େଟ୍ କରାଇ ନେବେ। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର এই ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ଆପଣ ସର୍ବାଧିକ 10ଟି ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର ଟିଆରସି ଲେବୁଲ୍ ଅନୁଯାୟୀ। ଆପଣ ଯଦି ଏବିପିଏମ୍ ହେଇଥିବେ ଏବିପିଏମ୍ ଜାଗାକୁ ଟ୍ରାନ୍ସଫର ଆପ୍ଲାଏ କରିପାରିବେ। ଆପଣ ଯଦି ବିପିଏମ୍ ହେଇଥିବେ ବିପିଏମ୍ ଜାଗାକୁ ଆପଣମାନେ ଟ୍ରାନ୍ସଫର ଆପ୍ଲାଏ କରିପାରିବେ। ତ ବହୁତ ସାରା ଫ୍ୟାସିଲିଟି এই ଜିଡିଏସ୍ ଜବ୍ରେ ରହିଛି। ତ ଭିଡ଼ିଓଟି ବହୁତ ଲେନ୍ଥି ହୋଇଗଲାଣି। ତ ଆଶା କরি ଭିଡ଼ିଓଟି ଭଲ ଲାଗିଥିବ। ତ ଶେଷର ପୁଣି ଥରେ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭାଇକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।